ଜନ୍ମଭୂମି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ନଈ ଆରପାଖ ଗାଁଟି ମୋର ଜନମ ଭୂଇଁ। ଭୋକ ଶୋଷ ହରି ନେଉଛି ଶୋଭା ସମ୍ପଦ ଦେଇ। ଭୂଇଁ ଖଣ୍ଡି ସଦା ଶ୍ୟାମଳ ନୀଳ ଗଗନ ତଳ। ବରଷାରେ ତହିଁ ଖେଳନ୍ତି ଘନ ମାଳକୁ ମାଳ। ପବନେ ଉଛୁଳି ପଡ଼ଇ ବସନ୍ତର ମାଧୁରୀ। ଦଳେ ଦଳେ ଅଳି ଧାଆନ୍ତି ଗନ୍ଧେ ହୋଇ ଆତୁରୀ। ଗାଁ ମୁଣ୍ଡ ସର ଗୋଟିକେ ଉଇଁ ପ୍ରଭାତ ରବି। ପଲକେ ପଲକେ ଚିତ୍ରଇ କେତେ ସୁନାର ଛବି। ଦର୍ପଣ ପରାଏ ନିର୍ମଳ ଏକେ ସରସୀ ଜଳ। ଲହରୀ ଦୋଳାରେ ଦୋଳନ୍ତି ତହିଁ କଇଁ କମଳ। ସରୋବର ଶେଷ ମୁଣ୍ଡରେ ରାଜେ ଶ୍ୟାମଳ ଗିରି। ଝରଣାଏ ଝରି ଆସନ୍ତି ଗିରି ହୃଦୟ ଚିରି। କୋଇଲିର କୁହୁ ମଧୁର କେବେ ମୟୂର କେକା। କର୍ଣ୍ଣ ବନ୍ଧୁ ସଙ୍ଗେ ବନରୁ ଆସି କରନ୍ତି ଦେଖା। ସୁନାର ସଂସାର ଯାହାକୁ କହିଥାଆନ୍ତି ଲୋକେ ସେ ସବୁ ମୁଁ ଅନୁଭବିଛି ମୋର ଜନନୀ ବୁକେ। ଜନମ ଭୂଇଁ ହିଁ ସରଗ ନଈ ଏପାରେ ଥାଇଁ। ଆଜି ଏ ଜୀବନେ ଭାବୁଛି ନୂଆ ପ୍ରବାସୀ ହୋଇ। କବି ପରିଚୟ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଜଣେ ବିଶିଷ୍ଟ କବି ଓ ଶିଶୁ ସାହିତ୍ୟିକ। ସେ 1903 ମସିହାରେ ଯାଜପୁର ଜିଲ୍ଲାର ମୁରାରୀପୁର ଜନ୍ମ ହୋଇଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ। ସେ 1954 ମସିହାରେ ଓଡ଼ିଶାର ପ୍ରଥମ ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ। ଘଣ୍ଟି ଘାଘୁଡ଼ି କସି କାକୁଡ଼ି ବେଙ୍ଗ ବାହାଦୁର ପ୍ରଭୃତି ତାଙ୍କର କବିତା ପୁସ୍ତକମାନ ରହିଛି। କେତେକ ନୂଆ ଶବ୍ଦ ଜନ୍ମଭୂମି ମାଧୁରୀ ପ୍ରଭାତ ଚିତ୍ର ଦର୍ପଣ ନିର୍ମଳ ଲହରୀ ଶ୍ୟାମଳ ମୟୂର ସମ୍ପଦ ହୃଦୟ ଅଳି ଜନନୀ ସର ସରସୀ କମଳ କେକା ପ୍ରବାସୀ।